ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ସିଦ୍ଧ ବକୁଳ ପୋଡ଼ସାହି ଛକଟର ଘଟଣା କଥାରେ ଅଛି। ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପଡ଼ିଠାରୁ ବିପତ୍ତି ନାହିଁ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଆପଣଙ୍କୁ ସିଧାସଳଖ କ୍ୟାମେରାମ୍ୟାନ୍ଙ୍କୁ ମୁଁ ଦେଖାଇବା ପାଇଁ କହିବି କିଭଳି ଭାବେ ଦୃଶ୍ୟ ରହିଛି। ଗତକାଲି 9ଟାରୁ 9:30 ବେଳେ ତିନି ବଖରା ଦୋକାନ ଘର ଜଳି ପଡ଼ି ଛାରଖାର ହୋଇଯାଇଛି। ଆପଣ ଜାଣିଥିବେ ଯେଉଁଭଳି ଭାବରେ କରୋନା ଭୟରେ ସବୁ ଦୋକାନୀମାନଙ୍କ ଦୋକାନ ସବୁ ବନ୍ଦ ଥିଲା। ଦୀର୍ଘ 1.5-2 ମାସ ଧରି ସବୁ ଦୋକାନୀ ଭାଇମାନେ ସରକାରଙ୍କ ନିୟମକୁ ମାନି ଦୋକାନ ସବୁ ବନ୍ଦ କରିଦେଇଥିଲେ। ଗତ 4-5 ଦିନ ପରେ ଆମେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ହେଲା, କିଛିଟା ମାତ୍ରାରେ ପରିବର୍ତ୍ତନ ହେବା ପରେ ଦୋକାନୀ ଭାଇମାନେ ସବୁ ଦୋକାନ ଖୋଲିଥିଲେ। 4-5 ଦିନ ଦୋକାନ ଖୋଲିବା ଭିତରେ ଏଇ ଯେଉଁ ସାଇକେଲ ଦୋକାନଟି ଅଛି, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ସାଇକେଲ ଦୋକାନଟି ଅଛି, ଗତକାଲି ରାତିରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ଜିନିଷ ତାଙ୍କର ସବୁ ଜାଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ ସେ ଭାଇଙ୍କଠାରୁ ଆମେ ଯାହା ଖବର ନେଉଥିଲୁ, ସେ କାଲି ମାନେ ଯେଉଁଦିନ ଘର ପୋଡ଼ି ହେଲା ସେହିଦିନ ସକାଳେ ସେ 50,000 ଟଙ୍କା ନୂଆ ସାମଗ୍ରୀ ଯଥା କହିବାକୁ ଗଲେ ଟାର୍ ଟ୍ୟୁବ୍ ସବୁ ଆଣିଥିଲେ, ମୋବିଲ୍ ମଧ୍ୟ ଆଣିଥିଲେ। ନିଶ୍ଚିତ ଭାବେ ଏକ ଦୁଃଖର ଘଟଣା ସତେ, ଯେମିତି ସବୁ ଦୋକାନୀ ଭାଇମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ପାଲଟି ଯାଇଛି ଏ ଘର ପୋଡ଼ିର ଦୃଶ୍ୟ। ସିଧାସଳଖ ଆମ ସହିତ ଅଛନ୍ତି ଯାହାର ଦୋକାନ ପୋଡ଼ିଯାଇଛି ବା ଯାହାର ଘରଟି ପୋଡ଼ିଯାଇଛି, ସିଧାସଳଖ ସେ ଦୋକାନର ମାଲିକ ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ବୁଝିନେବା କ'ଣ ରହିଥିଲା କାଲି ଘଟଣା, ରାତିର ଘଟଣା। ଏବେ ଦୋକାନ 4-5 ଦିନ ଖୋଲା ହେଉଥିଲା, କାଲି ମୁଁ ଯାଇଥିଲି ଜିନିଷ ଆଣି ଖଞ୍ଜାଖଞ୍ଜି କଲି। ଠିକ 6:30 ବେଳେ ମୁଁ ଦୋକାନ ବନ୍ଦ କରି ବଜାର କାମ ସାରିକି ଆସିକି ଏଠି ପହଞ୍ଚିଲି। ଆମର ଜଣେ ଦାଦାଙ୍କ ପୁଅ ହେବେ, ତାଙ୍କୁ କହିଲି ଭାଇନା ତୁମେ ଡାଲି ଆଉ ଗୋଟେ ନେଇକି ଘରେ ଦେଇଦେବ, ମୁଁ ଏଇଠି କାମ ଅଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି। ମୁଁ ଯେଉଁ ଜାଗା ଗଲି କାମ ଗଲି ସେ ଜାଗାକୁ ଆସିଲା ଆସକୁ ମୋର ଟିକେ ମାନେ 10 ମିନିଟ୍ ଖଣ୍ଡେ ଯିବା ପାଇଁ ଫୋନ୍ କଲେ ଯେ ତୁମ ଦୋକାନ ପୋଡ଼ିଯାଉଛି। ମୁଁ ଆସି ଦେଖିଲା ଆସକୁ ମୋ ଦୋକାନ ଫୋକାନ ଆଉ କିଛି ନାହିଁ। ଦେଖନ୍ତୁ କହିବାକୁ ଗଲେ ବିପଦି କେତେବେଳେ ନା କେଉଁ ସମୟରେ କାହା ପାଖରେ ପହଞ୍ଚିବ ତାର ହିସାବ ନଥାଏ, ସେ ନିଜେ ଭାବିନଥିବେ। ଗତକାଲି ରାତିରେ ଯେତେବେଳେ 7:30ରୁ 7:30 ଯାଏଁ ହେଉଛି ଦୋକାନ ଖୋଲା ରହିବ, ତାପରେ ସବୁ ଦୋକାନ ବଜାର ବନ୍ଦ ରହିବ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେ ବାବୁ ମଧ୍ୟ ଦୋକାନୀ ଭାଇ ମଧ୍ୟ ସେ ସରକାରଙ୍କ ଗାଇଡ଼ଲାଇନ୍କି ମାନିଥିଲେ। ଏବଂ 7:30 ପରେ ଦୋକାନ ବନ୍ଦ କରି ଯେତେବେଳେ ସେ ଘରକୁ ଯାଇଥିଲେ, ପୁଣି ଆସି ଦେଖନ୍ତୁ ତାଙ୍କ ଦୋକାନ ଘର ଦୂର ଦୂର ହେଇ ଜଳୁଛି। ନିଶ୍ଚିନ୍ତ ଭାବେ କହିବାକୁ ଗଲେ ବିପଦି କେଉଁ ସମୟରେ ବି ଆସିପାରେ। କ'ଣ ଆଜ୍ଞା କହିବେ, କେତେ ଟଙ୍କାର ଜିନିଷ ପାଖାପାଖି ଆପଣଙ୍କ ଦୋକାନରେ ଥିଲା? ମୋର ଯାହା ହେଲେ 1.5 ଲକ୍ଷରୁ 2 ଲକ୍ଷ ଆଜ୍ଞା ହେବ। ମୁଁ କାଲି ଆଣିକି ମୋବିଲ୍ ଆଉ ଟ୍ୟୁବ୍ ଆଉ ଟାୟାର କିଛି ଆଣିଥିଲି, 50,000 ଟଙ୍କା ପାଖାପାଖି ଜିନିଷ ଆଣି ଦୋକାନରେ ଭର୍ତ୍ତି କରିଥିଲି। କାଲି ମାସ ଆଣିଥିଲା, ଆମେ ମାସକ ଥରେ ମୁଁ ଜିନିଷ ଆଣେ, ଏ କାଲି ଆଣିକି ରଖିଥିଲି ଜିନିଷ ଆଣିକି। ନିଶ୍ଚିନ୍ତ ଭାବେ କହିବାକୁ ଗଲେ ତାଙ୍କର ଆଖିର ଲୁହ ଆଉ କାନ୍ଦ ଦୁଇଟା ଯାକ ଏକକାଳୀନ ହୋଇଯାଉଛି, କାହିଁକିନା ସେ ଯେହେତୁ ପ୍ରତିଦିନ ମାଆ ସାଙ୍ଗ, ମାନେ ଆଜି ସଂକ୍ରାନ୍ତି, ଗତକାଲି ମାଆ ସାଙ୍ଗ ଥିଲା, ସେ ମାଆ ସାଙ୍ଗ ପ୍ରତି ମାସ ମାଆ ସାଙ୍ଗରେ ଜିନିଷ ଆଣନ୍ତି, କାଲି ମଧ୍ୟ ସେ ଜିନିଷ ଆଣିଥିଲେ। କିନ୍ତୁ ଏଭଳି ଘର ପୋଡ଼ି ଦୃଶ୍ୟ ସିଏ ବି କେବେ ନା ଆକଳନ କରିଥିବେ ନା କେବେ ଭାବିଥିବେ। ଆଜ୍ଞା, ଅଗ୍ନିଶମ ବିଭାଗ ଖବର ଦେଲା ପରେ ଅଗ୍ନିଶମ ବିଭାଗ କେତେ ତା'ର କାର୍ଯ୍ୟରେ ତତ୍ପରତା ପ୍ରକାଶ କଲା ଏବଂ କେତେ ଶୀଘ୍ର ଆସି ପହଞ୍ଚିଲା, ଆପଣଙ୍କୁ କେତେ ସାହାଯ୍ୟ କଲା? ନା, ଅଗ୍ନିଶମ ଆସିଲା ସବୁ ଦୋକାନ ଘର ସବୁ ପୋଡ଼ି ଯାଇଥିଲା, ଆଉ ନଥିଲା କିଛି ବି ନୁହଁ, 80 ଭାଗ ପୋଡ଼ି ପଡ଼ି ପାଉଁଶ ହେଇଥିଲା ଆଉ ଅଗ୍ନିଶମ ଆସିଲା ସବୁ। ଆଉ ସରକାରଙ୍କୁ କ'ଣ କହିବେ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ ଏତିକି କହିବେ ଯେ କେମିତି ଭାଇ ଚଳେଇବି, ମୋ ପିଲା ଛୁଆ କେମିତି ଚଳେଇବେ, ଆଉ କ'ଣ କହିବି? ମୋ ଦୋକାନ ସବୁ କିଛି ନା, ଦୋକାନ ଥିଲା କା ମୁଁ 2 ପଇସା ଚଳୁଥିଲି, ମୋ ପିଲା ଚଳୁଥିଲେ, ଦୋକାନ ଗଲା ବଜାର ଗଲା, ମୁଁ କେମିତି ଚଳିବି? ମୋ କଥା ଟିକେ ବୁଝିବେ ସରକାର। ଦେଖନ୍ତୁ ସେ ଯାହା କହୁଥିଲେ, ଯେହେତୁ ସେ ଦୋକାନ ଉପରେ ଏ ଦୋକାନ ଦୃଶ୍ୟ ମୁଁ ଦେଖାଇବି, ଦୋକାନକୁ ବୋଧେ 4-5 ଖଣ୍ଡ ବାଉଁଶ ଆଉ ଶ୍ରେଣୀକି ଛାଡ଼ିଦେଲେ ଆଉ ଦୋକାନରେ କିଛି ବି ପତା ନାହିଁ ଯାହା କୁହାଯାଇପାରିବ। ନିଶ୍ଚିତ ଭାବେ ଯାହା କହୁଥିଲେ, ଏଇ ଦୋକାନ ହିଁ ତାଙ୍କର ପରିବାର, ତାଙ୍କର ଏଇ ଗୁଜୁରାଣ ମେଣ୍ଟାନ୍ତି, ସେ ଯାହା କହୁଥିଲେ ପ୍ରକୃତରେ ତାଙ୍କୁ ସରକାର କିଛି ଆର୍ଥିକ ସାହାଯ୍ୟ କରନ୍ତୁ ବା ତାଙ୍କ ସରକାରଙ୍କ କ୍ଷେତ୍ର ସରକାର କିଛି ଉଚ୍ଚ ପଦାଧିକାରୀ ବା ଯେଉଁ ଅଛନ୍ତି ସରକାରୀ କର୍ମଚାରୀମାନେ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଥିବେ, ଆମର ନ୍ୟୁଜ୍ ଦେଖୁଥିବେ, ନିଶ୍ଚିତ ଭାବେ ଆମେ ତାଙ୍କୁ ଅନୁରୋଧ କରୁଛୁ ତାଙ୍କୁ କିଛି ସାହାଯ୍ୟ ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ପରିବାର କିଭଳି ଭାବେ ଚଳିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଭଳି ପରିସ୍ଥିତି ବା ଏଭଳି ଘର ପୋଡ଼ି ଜୀବନରେ କାହା ସହିତ ବି ନ ଆସୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।